ଯିବା ବାହାରି ସାରିଲ? ଟାଇମ୍ ଆସି ଦେଖନ୍ତୁ, ବାଜିଲାଣି 7:15। ହଠାତ୍ ଆମକୁ ଯିବାକୁ ପଡ଼ୁଛି ହସ୍ପିଟାଲ। ତ ଫ୍ରେଣ୍ଡସ୍, ତରତରି ହେଇକି ହସ୍ପିଟାଲ ଆସିବାକୁ ପଡ଼ୁଛି। ଏତେ ସକାଳେ ଆସିଲି ଯେ ହସ୍ପିଟାଲ କ'ଣ ବନ୍ଦ ତାଲା ପଡ଼ିଛି? ଆଉ ଦେଖୁଥ ମାନେ ଆମେ ଆସିଲୁ ମେଡିକାଲ ଭିତରକୁ, ଆଉ ଗୋଟେ ପଟ ସାଇଟ୍ରେ ସେଇଠି ସାର୍ ଅଛନ୍ତି, ସାର୍ ଆସିବେ ତାପରେ ଦେଖିବେ। ଆଉ ଦେଖିପାରୁଛ ଅନେଇଛି ମଟ ମଟ କରିକି, ବଡ଼ ବଡ଼ ଆଖି କରିକି କେମିତି। ଓ ବର୍ତ୍ତମାନ ଡକ୍ଟରଙ୍କୁ ଦେଖେଇଲେ, ସେ ନାଇଟ୍ ଡ୍ୟୁଟିରେ ଥିଲେ, ତା'ପରେ ମେଡ଼ିସିନ୍ ଲେଖିଲେ। ଗୋଟାଏ ମେଡ଼ିସିନ୍ ଦେଲେ ହସ୍ପିଟାଲରେ, ଆଉ ଗୋଟେ କହିଲେ ବାହାରୁ ନେବ। ଆସ, ଆଉ ଗୋଟେ ଲେଖିଥିଲେ ତ ତା'ର କ'ଣ ଏକ୍ସପାରି ଡେଟ୍ ପଳେଇଛି, ତାକୁ ମୁଁ ଆଣିଦେବି। 23 ଆସି 25 ହେଲାଣି, 25 ହେଲାଣି। ସାଙ୍ଗ ମେଡିସିନ ନେଇଗଲୁ, ଆଉ ଥଣ୍ଡା ତାକୁ ଭାରି ଜୋରରେ ପୁରା କାଶ ଛିଙ୍କ ହେଲା ଯେ ସକାଳୁ ସକାଳୁ ମାନେ ଉଠିଲୁ ଆଉ ନେଇକି ଆସିଲୁ, ନାକ ପୁରା ସଡ଼ ସଡ଼ ହଉଛି। ଆଉ ତାପରେ ବି ଆଜି ଆମର ଯିବାର ଅଛି ଗୋଟେ ଜାଗା, ଆଉ ଯେଉଁଥିପାଇଁ କି ଆମେ ମାନେ ମାନେ ପରେ ଆସିପାରିଥାନ୍ତୁ, ଆମର ଜଲ୍ଦି ଯିବାର ଅଛି ନା, ସେଇଥିପାଇଁକି ଆମେ ସକାଳୁ ଉଠିକି ଆଜି 7:00ରୁ ଆସିଛୁ। ତାପରେ କାଲି ଆସିଥିଲୁ, କିନ୍ତୁ କାଲି ତ ଡକ୍ଟର ନଥିଲେ, କାହିଁକିନା ତାଙ୍କର ନାଇଟ୍ ଡ୍ୟୁଟି ଥିଲା। ଆଉ ନାଇଟ୍ ଡ୍ୟୁଟି ମାନେ ରାତି 8:00ରୁ ସକାଳ 8:00, ଆଉ ରାତିରେ ତ ଛୁଆକୁ ନେଇକି ଆସି ହେବନି, ଅନ୍ଧାର ରାତିରେ ଆଣନ୍ତିନି ବାହାରକୁ ଛୁଆଗୁଡ଼ାକୁ, ସେଥିପାଇଁ ଘରେ ମନା କଲେ। ତ ଆମେ ହେଉଛି ସେଥିପାଇଁ ଜଗିଥିଲୁ ସକାଳକୁ, ସକାଳୁ ଉଠିକି ବାହାରିକି 7:00 ସୁଦ୍ଧା ବାହାରିଲା, ଆସିଲି ବ୍ରସ୍ ବି କରିନି ମୁଁ ଦୌଡ଼ିକି 7:00। ଆଉ ମୁଁ ଆସିଲି ସେ ହସ୍ପିଟାଲ ଭିତରକୁ ଯାଉ, ଦେଖିଲି ତା ଭିତରେ ଡକ୍ଟର ନାହାନ୍ତି, ଏପଟରେ ଥିଲେ, ପୁଣି ଏପଟେ ଦେଖେଇଲି, ମେଡିସିନ ଦେଲେ, କିଛି କିଣିଲୁ, କିଛି ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇନୁ, କିଛି କରିନୁ, ସାଙ୍ଗ ସାଙ୍ଗ ବାହାରିଲୁ। ଆଗେ ତାକୁ ଦେଖେଇବା ନା, ଛୋଟ ପିଲା ନା, ଆଗେ ତା ଦେହ କଥା, ନିଶ୍ୱାସ ନେଇପାରୁନି, ଥଣ୍ଡା ହେଇଯାଇଛି, ପ୍ରବଳ ସଡ଼ସଡ଼ ହଉଛି। ଆମେ ସିନା ମାନେ ନାକରୁ କିଛି ବାହାରିଲେ ଶୁଙ୍କିନା କରିଦେଲେ ବାହାରି ଆସିବେ, ସିଏ ତ କରିପାରୁନି, ସିଏ ଖାଲି ଛିଙ୍କୁଛି ନହେଲେ ସଡ଼ ସଡ଼ ହଉଛି, ରାତି ସାରା ଶୋଇପାରୁନି, ରାତିରେ ଖାଲି ଥଣ୍ଡା ମେଡିସିନ ଲେଖିଥିଲେ, ଡ୍ରପ୍ ଲେଖିଲେ ତା ନାକରେ ପକେଇବାକୁ। ଆଉ ନାହିରେ ପ୍ରୋବ୍ଲେମଟା ଥିଲା, ସେଟା ଯାହା ଟିକେ ସଲ୍ୟୁସନ୍ ହେଇଗଲାଣି ମେଡ଼ିସିନ ପକେଇଲା ପରେ। ଗ୍ୟାସ୍ ପ୍ରୋବ୍ଲେମ ବି ପୁରା ହେଇଯାଇଥିଲା, ପେଟ ପୁରା ଫମ୍ପେଇ ରହିଥିଲା, ସେଟା ପାଇଁ ଥରେ ଆସିଥିଲୁ, ଏମିତି କହିବାକୁ ଗଲେ 4 ଅଲରେଡି ମେଡ଼ିକାଲ ଆସିସାରିଥିଲୁ। ନାଇଟ୍ ଏବେ ଖସି ପଡ଼ିଛି, ଆଉ ଆପଣଙ୍କର ଯଦି ବେବି ବେବି ହେଇଥିବ ତ ନାଇରେ କିଛି ମେଡ଼ିସିନ ଲଗେଇବେନି। ଆକ୍ଚୁଆଲି ଗୋଟେ ମେଡ଼ିସିନ ଅଛି, ମୁଁ ତାର ଫଟୋ ଆଡ୍ କରିଦେବି, ଯଦି କିଛି ପ୍ରୋବ୍ଲେମ ଅଛି ଏଇ ମେଡ଼ିସିନଟା ଲଗେଇବେ, କାହିଁକିନା ମୁଁ ଡକ୍ଟରଙ୍କ ଠାରୁ ଭଲସେ ବୁଝିଛି, ଏଇଟା ଲଗେଇଲେ ହିଁ ଠିକ୍ ହେବ। ତାପରେ ପୁଣି ବର୍ଷା ବି ହେଉଛି, ତାକୁ ଢାଙ୍କିକି ଆଣିଛି କେତେ କଷ୍ଟରେ, ଆଉ ତାପରେ ସବୁ ଦେଖେଇ ଦୁଃଖା ଦେଇକି ନାହିଁ ଯିବୁ, ଜାଗାକୁ ଯିବାର ଅଛି। ତାକୁ ସେ ମେଡ଼ିସିନଟା ଲଗେଇଲି, ସେ ନାଇଟା ଖସି ପଡ଼ିଲା, ତାପରେ ଠିକ୍ ହେଇଗଲା। ସେ ମେଡ଼ିସିନଟା ହୁଏ ଯଦି ଆପଣ ଲଗେଇବେ, ଆଉ ଅଲଗା କିଛି ଲଗେଇବେ ନା, ଖାଲି କିଛି ଲଗେଇବା ମେଡ଼ିସିନ ଦରକାର ନାହିଁ। ଯଦି ସେଠି କିଛି ପୂଜେଇଲା ଟାଇପ୍ର ହେଲା, ପାଣି ବାହାରିଲା ଟାଇପ୍ର ଯଦି ମୂଳରେ ହେଲା, ତାହେଲେ ଯାଇକି ମେଡ଼ିସିନ ଲଗେଇବେ, ନହେଲେ ନର୍ମାଲି ଖାଲି ଜମାରୁ ବି ମେଡ଼ିସିନ ଲଗେଇବେ, ଯଦି ସବୁ ଠିକ୍ ଅଛି ତ ମେଡ଼ିସିନ ଲଗେଇବେନି ବିଲକୁଲ ବି। କାନ୍ଦିଲାଣି, ତାପରେ ଯୋଉ ଜାଗାକୁ ଯିବାର ଅଛି ମେଡ଼ିକାଲ ଫେଡ଼ିକାଲ ସେଠି ଅଛି, କିନ୍ତୁ ଆଉ ଆପଣ ତ ଜାଣିଥିବେ ଘରକୁ ଗଲେ ସେଠି ମେଡ଼ିକାଲ ଅଛି, କିନ୍ତୁ ମାନେ ଛୁଆ ସବୁ ଇଏର ଡକ୍ଟର ମାନେ ବେଶୀ ନାହାନ୍ତି, ନର୍ମାଲି ସାଧାରଣ ଡକ୍ଟର ଖାଲି ଅଛନ୍ତି ଯିଏକି ସମସ୍ତଙ୍କୁ ଦେଖୁଥିବେ, ତ ସେଇପାଇଁ ସବୁ ମେଡ଼ିସିନ ଫେଡ଼ିସିନ କିଣିକି ଯାଉଛୁ ଏକାଥରେ ହିଁ। ଆଉ ଆଉ ଯାହା ଥଣ୍ଡା ହେଲେ ଥଣ୍ଡା ମେଡ଼ିସିନ, ଯାହା ହେବ ସବୁ ମେଡ଼ିସିନ ନେଇକି ପଳେଇଛୁ, ଆଉ ଅସୁବିଧା ପ୍ରୋବ୍ଲେମ କିଛି ହେବନି, ଦେଖେଇକି ନେଇଯାଇଛୁ। ତ ଚାଲନ୍ତୁ ଆମେ ଘରକୁ ଯିବା, ବହୁତ ବର୍ଷା ପକାଉଛି ଝିପ୍ ଝିପ୍ କରିକିନା, ପୁଣି ଭିଜିଗଲେ ଅସୁବିଧା, ପୁଣି ଆହୁରି ଥଣ୍ଡା ଜ୍ୱର ହେଇଯିବ। ଜ୍ୱର ଲଗେଇ ଧରି ପାରିବୁ ନା, ମାନେ
ସେ ଗୋଟେ ମିନିଟ୍ ପରେ ବାଜିବ ବା ସେ ତ ଆଗରୁ ଥିଲା ତାକୁ ରିମୁଭ୍ କଲ କେତେ ହେଲା ମାନେ ଚଳିବ 100 ଏଭବ୍ ହେଲେ ଜ୍ୱର ପୁରା ବେଶୀ ଫିର୍ ବି ତାକୁ ଜ୍ୱର ଅଛି ତାକୁ ପୁରା ଘୋଡ଼େଇ ଘାଡ଼ି ରଖ ଏ ବାହାରକୁ ଗଲେ ଟିକେ ଥଣ୍ଡା ହବ ବାଜିଗଲା ସେ ତାକୁ ଟୋଟାଲ ଖାଲି ତାକୁ ଏଇ ଏତିକ ମୁହଁ ରଖିକି ଟୋଟାଲ ହବା ଏନେ ଯା ଢାଲି ଯାଉଛି ସବୁ ତୋଳା ତୋଳି ବର୍ତ୍ତମାନ ସାଙ୍ଗମାନେ ହସ୍ପିଟାଲ ଆସିଗଲେ ତାହା ସହିତ ଆଜି ଯିବାକୁ ପଡ଼ିବ ଗୋଟେ ସ୍ପେଶାଲ ଜାଗା ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ ଆଉ ବର୍ତ୍ତମାନ ସବୁକିଛି ରେଡ଼ି ହେଇସାରିଲାଣି ବର୍ତ୍ତମାନ ଗାଡ଼ି ଆସିଲା ଇପ୍ସିତା ଆଉ ମାଆ ଆଉ ବୋଉ ବସିଲେ ଗାଡ଼ିରେ ବାହାରିଗଲେ ମୁଁ ବାସ ଖାଲି ସ୍କୁଟି ନେଇକି ଯିବି ଏସବୁ ଭିତରେ ଆଉ ବ୍ଲକ୍ କରିହେଲାଣି ପୁରା ତରତରିଆ ଭିତରେ ବାହାରିଲୁ ଟାଇମ୍ ଆସିକି ବାଜିଲା 1:30 ସେମାନେ ବାହାରିଗଲେ ବର୍ତ୍ତମାନ ମୁଁ ସବୁ ଚେକ୍ ଚେକ୍ କରିକି ତାପରେ ମୁଁ ଜଷ୍ଟ ଏବେ ବାହାରିବି ଯା ଯା ଡିଗି ଖୋଲିକି ଆଣିବୁ ଜିନିଷ ଯା ତୋତେ ବ୍ଲକ୍ କରିଦେବି ଯା ବାପା ଗାଳି ଦେବେ ମାମୁ ବଡ ପିଲା କାନ୍ଦୁଛି।